ସମୟ ସେତେବେଳେ 4:30 ହେଇଥିଲା, ଆମେ ଆକ୍ଚୁଆଲି ଅନଥରାଇଜ୍ ଯେଉଁମାନେ ବସିଥିଲେ ସେମାନଙ୍କୁ ଉଠାଇବା ପାଇଁ ଆସିଥିଲୁ। ସେମାନେ ଆମକୁ କହିଲେ ଯେ ଏ ଜାଗାରେ ତୁମର କିଛି ଅଧିକାର ନାହିଁ, ଆମେ ବସିବୁ। ଏହା କହିଲା ପରେ ଧକ୍କା ମରାମରି ହେଲେ, ତାପରେ ହଁ ଧକ୍କା ମରାମରି ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାର୍କେଟ୍ ବନ୍ଦ କରାହେଇଛି, ଏହାର କିଛି ସମାଧାନ ହେଲେ ଖୋଲା ହେବ। ଅସୁରପ ଭାଷାରେ ଗାଳିଗୁଲଜ କଲେ ଆମେ ଏଠି ଜବରଦସ୍ତି ବସିବୁ, ତୁମେମାନେ କିଛି କରିପାରିବନି, ଏଇଭଳିଆ ଗାଳିଗୁଲଜ କଲେ, ମାରପିଟ କଲେ ସମସ୍ତେ ଆଜ୍ଞା, ଆମ ଓଡ଼ିଆ ଲୋକ କେହି ନାହାନ୍ତି। ସେମାନେ ଆଜ୍ଞା ଆଜି ଜମାଉନାହାନ୍ତି, ଆଜିକି ସେମିତି 10 ବର୍ଷ ହେଲା ଜମାଉଛନ୍ତି, ପ୍ରଶାସନ ତାଙ୍କର କିଛି କରୁନି। ଅଛି କାଲି ଆଜି ଆମର ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର ମିଟିଂ ସରିଲା ପରେ ଆମେ ସାର୍ ଆପଣଙ୍କୁ ଜଣାଇବୁ କ'ଣ କାଲିର କାର୍ଯ୍ୟପନ୍ଥା। ମୁଖ୍ୟ ଦାବି ହେଉଛି ସେଇ ଯେଉଁମାନେ କଳି କରିଛନ୍ତି ସେମାନେ ଗିରଫ।